ବହୁଚର୍ଚ୍ଚିତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗତ ଶନିବାର ଦିନ ଆମେ କହିବା ପାରଲେଖମୁଣ୍ଡି କ୍ରାଇମବ୍ରାଞ୍ଚ ଯାଇଥିଲା, କାରଣ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ସୌମ୍ୟଙ୍କ କେସ୍ ରହିଛି। ତ କ୍ରାଇମବ୍ରାଞ୍ଚ ହିଁ ଟୋଟାଲ ତଦନ୍ତ କରିବ, ଆମେ ଯାହା କହିପାରିବା ମୂଳରୁ ହିଁ ତଦନ୍ତ କରିବ ଏବଂ ପ୍ରତ୍ୟେକ ରୁଟ୍କୁ କ୍ରାଇମବ୍ରାଞ୍ଚ ଧରିବ, କାରଣ ଗତ ଶନିବାର ଆପଣ ଜାଣିଥିବେ 2 ଘଣ୍ଟା ଯାକ ସୌମ୍ୟଙ୍କ କ୍ୱାର୍ଟରକୁ ଛାନଭିନ୍ କରାଯାଇଥିଲା। ତ ଆଜି ପୁଣି ଆମେ ଆଜି କହିପାରିବା କ୍ରାଇମବ୍ରାଞ୍ଚ ସ୍କାନରରେ ଯେଉଁ ଥିବା ଆମେ କଥା କହିପାରିବା, ଯେଉଁ DFO ବିଦ୍ୟା ଓ ଯିଏ ରହିଥିଲା ରୋଷେୟା, ତ ତାଙ୍କ ଭିତରୁ ଆଜି ଆମେ କହିପାରିବା ରୋଷେୟାଙ୍କୁ ବର୍ତ୍ତମାନ ଜେରା ଚାଲିଛି। ବର୍ତ୍ତମାନ ଆମେ କହିପାରିବା ମନ୍ମଥ କୁମ୍ଭ ଯିଏ ରହିଛନ୍ତି ତାଙ୍କୁ ପାର୍ଲାଖେମୁଣ୍ଡିରେ ଜେରା କରୁଛି କ୍ରାଇମବ୍ରାଞ୍ଚ ବର୍ତ୍ତମାନ, କାହିଁକିନା ରୋଷେୟାଙ୍କର ସହିତ DFOର କ'ଣ ସମ୍ପର୍କ, ଆଉ ରୋଷେୟାଙ୍କ ସହିତ ବିଦ୍ୟାର କ'ଣ ସମ୍ପର୍କ, ଇଏ ବହୁତ କିଛି କଥା ଜାଣିଥାଇପାରନ୍ତି, ଯାହା ଆଗରୁ ମଧ୍ୟ ପୁଲିସ ତାଙ୍କୁ ଜେରା କରିଥିଲା ମଧ୍ୟ କୌଣସି ସତ ବାହାର କରିପାରିନଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ଆଜି ଆଉ ଥରେ ତାଙ୍କୁ ଜେରା କରିଛି, ଯାହା ସତ ଆସିବ ବୋଲି ଜଣାପଡ଼ୁଛି। କ୍ରାଇମବ୍ରାଞ୍ଚ ହାତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି ସତ ବାହାର କରିବା, କାରଣ ପୋଲିସ ଢିଲାପଣ ପାଇଁ ହିଁ ସତ ବାହାର କରିପାରିନାହିଁ, ଯାହା ଆମେ କହିପାରିବା ଗଣମାଧ୍ୟମରେ ଆପଣ ଜାଣିପାରିଥିବେ, କାରଣ ଗୋଟେ ମାସ ହୋଇଯାଇଥିଲା ସୌମ୍ୟଙ୍କ ମୃତ୍ୟୁକୁ, ଯାହାଫଳରେ କିଛି ବି ସତ୍ୟ ବାହାର ନଥିଲା। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପର୍ଯ୍ୟନ୍ତ ଚିଠି ଲେଖା ହୋଇଥିଲେ ମଧ୍ୟ କିଛି ବି ଫାଇଦା ହୋଇନଥିଲା ଆମେ କହିପାରିବା। ତା ଭିତର କଥା କହିବା ତ ଏହିସବୁ କେସ୍ ଭିତରେ ଯେଉଁ ଜଙ୍ଗଲ ମନ୍ତ୍ରୀ ପଶି ଆସିବା, ତା ସହିତ ଜଙ୍ଗଲ ମନ୍ତ୍ରୀଙ୍କ PS'ଙ୍କର ହଠାତ୍ ବଦଳି ନିଶ୍ଚିତ ଭାବରେ ସମସ୍ତଙ୍କୁ ସନ୍ଦେହ କରିଥିଲା, ଯାହାଫଳରେ ଆମେ କହିପାରିବା ଶନିବାର ହିଁ କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା, ଯାହାର 3 ଜଣିଆ ଟିମ୍ ହିଁ ଯାଇଥିଲେ ପାର୍ଲାଖେମୁଣ୍ଡି ଆଉ ସୌମ୍ୟଙ୍କ କ୍ୱାର୍ଟରକୁ ଛାନଭିନ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ତ ଜେରା ଚାଲିଛି, ବର୍ତ୍ତମାନ ମନ୍ମଥ କୁମ୍ଭ ବା ରୋଷେୟା ଯିଏ ତାଙ୍କୁ ଜେରା ଚାଲିଛି, କ'ଣ ସତ ବାହାରିବ ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସିପାରି ନାହିଁ। କିନ୍ତୁ ଆ ପର କଥା କ୍ରାଇମବ୍ରାଞ୍ଚ କହିଛି ଯେ ଆ ପରେ ହିଁ ବିଦ୍ୟାଭାରତୀଙ୍କ ଘରକୁ ଯିବା ହେବ, ସେଠି କପ୍ତିପଦା କହିପାରିବା ଗୌଡ଼ ଗାଁ ଯେଉଁ ରହିଛି, ତ ସେଠିକି ହିଁ କ୍ରାଇମବ୍ରାଞ୍ଚ ଟିମ୍ ଯିବ ଆଉ ବିଦ୍ୟାଙ୍କୁ ଜେରା କରିବ, କାରଣ ବିଦ୍ୟାଙ୍କୁ 2-2 ଥର ଆଗରୁ ପୋଲିସ ମଧ୍ୟ ଜେରା କରିସାରିଛି, କିନ୍ତୁ ବିଦ୍ୟା କୌଣସି ବି ସତ କହିନାହାନ୍ତି। କିନ୍ତୁ ଏଥର କହିପାରିବା ଆମେ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ଯାଉଛି, ତ ନିଶ୍ଚିତ ଭାବରେ କିଛି ସତ୍ୟ ବାହାରିବ, ଅଲଗା ପ୍ରକାରର ସତ ବାହାରିବ ବୋଲି ସମସ୍ତଙ୍କର ଆଶା ରହିଛି, କାରଣ କ୍ରାଇମବ୍ରାଞ୍ଚ ହାତରେ ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ, କାରଣ ସାରା ଓଡ଼ିଶା ହିଁ ନଜର ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ନିଶ୍ଚିତ ଭାବରେ ବିଦ୍ୟାଙ୍କୁ ଯେତେବେଳେ ଜେରା କରିବ ସତ ବାହାର କରିବ। ତ ଆପଣମାନଙ୍କୁ କ'ଣ ଲାଗୁଛି ବିଦ୍ୟାଭାରତୀଙ୍କୁ ଜେରା କଲା ପରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ କିଛିଟା ତ ଖିଅ ବାହାର କରିପାରିବ କି ନାହିଁ, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।